ମଧ୍ୟାହ୍ନ ଭୋଜନରେ ଦେଖାଦେଇଛି ଅବ୍ୟବସ୍ଥା। ଖୋଲା ପଡ଼ିଆରେ ଅଳିଆ ଆବର୍ଜନାରେ ବସି ଏଣେତେଣେ ଖାଉଛନ୍ତି ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଖରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା ଦେଖାଦେଇଛି। ସରକାର ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ପରିଣତ କରି ସ୍କୁଲଗୁଡ଼ିକରେ ଥିବା ଅବ୍ୟବସ୍ଥାଗୁଡ଼ିକରେ ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଅତି ସୁନ୍ଦରମୟ ବିଦ୍ୟାଳୟ ଘର, ଖେଳ ପଡ଼ିଆ, ଖାଇବା ପାଇଁ ଡାଇନିଂ ହଲ୍, କମ୍ପ୍ୟୁଟର ଶିକ୍ଷା ପାଇଁ ହଲ୍ ମାନ ନିର୍ମାଣ କରୁଛନ୍ତି। ହେଲେ ଏହି ବିଦ୍ୟାଳୟର ବାସ୍ତବ ଚିତ୍ର ଦେଖିବାକୁ ଭିନ୍ନ। ସଦର ମହକୁମାଠାରେ ଥିବା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ବସି ଖାଇବା ପାଇଁ ଭଲ ସୁବିଧା ନଥିବାରୁ ଏଣେତେଣେ ଖୋଲା ପଡ଼ିଆ, ଗଛ ମୂଳେ, ଗୋଡ଼ି ଗଦା ଉପରେ, ଆଜବେଷ୍ଟର ଉପରେ, ଅଳିଆ ଆବର୍ଜନା ପାଖରେ, ଗାଈ ଗୋରୁ କୁକୁର ମେଳରେ କମଳମତି ଛାତ୍ରଛାତ୍ରୀମାନେ ବସି ମଧ୍ୟାହ୍ନ ଭୋଜନ ଖାଉଥିବା ଦେଖିବାକୁ ମିଳିଛି। ତେଣୁ କେତେଦୂର ଛାତ୍ରଛାତ୍ରୀମାନଙ୍କ ସ୍ୱଚ୍ଛତା, ସୁସ୍ଥ ଶରୀର ଏବଂ ଶିକ୍ଷା ପ୍ରତି ସ୍କୁଲରେ ଧ୍ୟାନ ଦିଆଯାଉଛି ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହି ବିଦ୍ୟାଳୟଟି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିଲେ ମଧ୍ୟ ଏଥିପ୍ରତି କାହିଁକି ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା ବିଡିଓଙ୍କ ନଜର ପଡ଼ୁନାହିଁ ତାହା ସମସ୍ତଙ୍କୁ ଚକିତ କରୁଛି। ଖରା ବର୍ଷା ସ୍ଥିତ କାକରରେ ସ୍କୁଲର ଛାତ୍ରଛାତ୍ରୀ ଏଭଳି ଖୋଲା ଆକାଶ ତଳେ ବସି ଖାଇବା କେତେଦୂର ଯୁକ୍ତିଯୁକ୍ତ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ସ୍କୁଲର ଅବ୍ୟବସ୍ଥା ଉପରେ ସୁଧାର ଆଣିବାକୁ ଅଞ୍ଚଳବାସୀ ସମେତ ଅଭିଭାବକମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସଦର ମହକୁମାଠାରେ ଥିବା ବିଦ୍ୟାଳୟ ଯଦି ଏପରି ଅବସ୍ଥାରେ, ତେବେ ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ବ୍ୟବସ୍ଥା କିଭଳି ଥିବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ସରକାର ଖାଲି ସ୍ମାର୍ଟ ସ୍କୁଲ ନିର୍ମାଣ କରିଦେଲେ ହେବ ନାହିଁ, ସ୍କୁଲର ସ୍ୱଚ୍ଛତା, ପରିବେଶ, ଶିକ୍ଷା ପ୍ରତି ମଧ୍ୟ ନଜର ଦେବା ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତାମତ ପ୍ରଦାନ କରିଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।